ପେସାଦାର ଅପରାଧୀ ନଥିଲେ ଶର୍ମିଷ୍ଠା ଓ ଝୁନା। ଜଣେ ମହିଳା କେମିତି ରଚିଥିଲା ମର୍ଡର ପ୍ଲାନିଂ? ହତ୍ୟା କରିବାକୁ ଶର୍ମିଷ୍ଠା ସାହସ ଜୁଟାଇଲେ କେମିତି? ଏବେ ଶର୍ମିଷ୍ଠାକୁ ଜେରା କଲେ ଧରାପଡ଼ିବ ସତ। ଭଦ୍ରକରେ ଲୁଚିଥିଲା ହତ୍ୟାକାରୀ, ରାଜ୍ୟ ବାହାରେ ଖୋଜୁଥିଲା ପୋଲିସ। ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ ଦୁଇ ଲେଡି ହତ୍ୟାକାରୀକୁ କ୍ରାଇମବ୍ରାଞ୍ଚ ଗିରଫ କଲା ସତ, ହେଲେ ସାମ୍ନାରେ ଗଦା ଗଦା ପ୍ରଶ୍ନ। ପ୍ରଥମ କଥା, ଶର୍ମିଷ୍ଠା ପେସାଦାର ଅପରାଧୀ ନଥିଲା। ମର୍ଡର ପ୍ଲାନିଂରେ ନିରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପୂର୍ବରୁ ଗିରଫ ହୋଇଥିବା ତିନି ଅଭିଯୁକ୍ତମାନେ ସୁପାରି କିଲର ଥିଲେ। ଟଙ୍କା ନେଇ ମର୍ଡର କରିବା ତାଙ୍କର କାମ। ନିରଞ୍ଜନ ଏବଂ ଶର୍ମିଷ୍ଠା ଏହି ଦୁଇ ଭଦ୍ରମୁଖା ପିନ୍ଧା ବ୍ୟକ୍ତିଙ୍କ ମୁଣ୍ଡ ଉପରେ କାହାର ହାତ ରହିଛି, ସେ କଥା କେବଳ ଶର୍ମିଷ୍ଠା କିମ୍ବା ନିରଞ୍ଜନ କହିପାରିବେ। ହତ୍ୟା ଷଡ଼ଯନ୍ତ୍ରର ନକ୍ସା ଏମିତି ଥିଲା: ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱର ଦୟାଲ ଆଶ୍ରମରେ ନିର୍ଯାତନା, ଆଉ ତାପରେ ହତ୍ୟା ଏବଂ ନୟାଗଡ଼ରେ ମୃତଦେହ ଫିଙ୍ଗିବା। ଏସବୁ ଭିତରେ ସମସ୍ତଙ୍କୁ ଗିରଫ କଲା ପୁଲିସ, କିନ୍ତୁ ଶର୍ମିଷ୍ଠାଙ୍କୁ କେମିତି ଗିରଫ କରିପାରିଲାନି ପୁଲିସ? ଶେଷରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଗଲା। କିଛିଦିନ କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡ଼ି ବୁଲାଇବା ପରେ ଭଦ୍ରକରୁ ଶର୍ମିଷ୍ଠା ଏବଂ ଝୁନାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା। ଏମିତି କେମିତି ସମ୍ଭବ ହେଲା? ଗୋଟିଏ ଜିଲ୍ଲାରୁ ଅପରାଧୀମାନଙ୍କୁ ଖୋଜିବାରେ କେମିତି ଫେଲ୍ ମାରିଥିଲା ଭଦ୍ରକ ପୁଲିସ? ଏକଥା ବି କୁହାଯାଉଛି, ଶର୍ମିଷ୍ଠା ମୁଣ୍ଡରେ କିଛି ଟାଣୁଆ ନେତା ମନ୍ତ୍ରୀଙ୍କ ହାତ ନଥିଲେ ଶର୍ମିଷ୍ଠା ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଘଟାଇବା ସମ୍ଭବ ନୁହେଁ। କିଏ ସେହି ବଡ଼ ବଡ଼ିଆ ବାବୁମାନେ, ସେ କଥା କେବଳ ଶର୍ମିଷ୍ଠା ଏବଂ ନିରଞ୍ଜନ ହିଁ କହିପାରିବେ।